ସାଙ୍ଗମାନେ ମୋ ସିନ୍ଦୁରର ଅଧିକାର ଦେଖନ୍ତୁ ମୁକ୍ତି କୁହେ ପୂର୍ବୀ ତମ ପାଇଁ ନା ଗୋଟେ ସରପ୍ରାଇଜ୍ ଅଛି। ପୂର୍ବୀ କୁହେ ଆଚ୍ଛା କ'ଣ ମୁକ୍ତି? ମୁକ୍ତି କୁହେ ଗୋଟେ ମିନିଟ୍ ଆଖି ବନ୍ଦ କର। ଆରେ ଆଖି ବନ୍ଦ କର ମୋତେ ଏତେ ତ ବଡ଼ ଆଖିରେ ଦେଖୁଛ କ'ଣ? ଚୁପଚାପ ଆଖି ବନ୍ଦ କର। ତାପରେ ପୂର୍ବୀ ଆଖି ବନ୍ଦ କରେ। ମୁକ୍ତି ପୂର୍ବୀର ଭାଇକୁ ଡାକେ। ତାପରେ ପୂର୍ବୀ ପାଖକୁ ତା ଭାଇ ଆସେ। ପୂର୍ବୀ କୁହେ ରାହୁଲ। ପୂର୍ବୀ ତା ଭାଇକୁ ଧରିକି ବହୁତ କାନ୍ଦେ। ତାପରେ କୁହେ ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା? ଆଇ ଆମ୍ ସରି ରାହୁଲ। ତତେ ମୋ ବିନା କିଛି ଦିନ ରହିବାକୁ ପଡ଼ିଲା ସରି। ରାହୁଲ କୁହେ ଇଟ୍ସ ଓକେ ଦିଦି। ରାହୁଲ କୁହେ ଥ୍ୟାଙ୍କ ୟୁ ଦିଦି। ମୁକ୍ତି ଦିଦି ତମେ ପ୍ରୋମିସ୍ ରଖିଲ। ମୁକ୍ତି କୁହେ ପୂର୍ବୀ ଦେଖ ତମେ ନା ଏବେଠୁ ଗୋଟେ ନୂଆ ଆରମ୍ଭ କର ଯେଉଁଠି ନା ରାଗିଣୀ ନା ତାପରି ଆଉ କୌଣସି ବ୍ୟକ୍ତି ତମ ସଫଳତାର ରାସ୍ତାରେ ବାଧା ଦେବ। ଆଉ ହଁ ଯଦି କିଛି ବି ଦରକାର ପଡ଼େ ମୋତେ ସିଧା କହିବ। ତମର ଏ ସାଙ୍ଗ ତମ ପାଇଁ ସବୁବେଳେ ଅଛି। ତାପରେ ମୁକ୍ତି ପୂର୍ବୀକୁ ହକ୍ କରେ। ପୂର୍ବୀ ଆଦି ପାଖକୁ ଆସିକି କୁହେ ଆଦିତ୍ୟ ଆଇ ନୋ ତମେ ମୁକ୍ତିକୁ କେତେ ପସନ୍ଦ କର। କେବଳ ତମେ ନୁହେଁ ସିଏ ବି। ନହେଲେ କେହି କେବେ ଅନ୍ୟକୁ ବଞ୍ଚିବାକୁ ଯାଇ ନିଜ ଜୀବନକୁ ଏମିତି ବାଜିରେ ଲଗାଏନି। ଆଦିତ୍ୟ ସତ ଭଲ ପାଇବା ଆଉ ସାଥୀ ସହଜରେ ମିଳେନି। ଆଉ ମିଳିଥିବା ସମ୍ପର୍କକୁ ହରାଓନି। କାହିଁକି ନା ମୁକ୍ତି ବହୁତ ଖାସ୍ ପର୍ସନକୁ ସବୁବେଳେ ଖାସ୍ ଲୋକଙ୍କ ସହିତ ରହିବା ନିହାତି ଦରକାର। ଓକେ ସାଙ୍ଗମାନେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।